ସକାଳେ ଉଠିବା ମାତ୍ରେ ବାଇବେଲର ଏହି ଦୁଇଟି ବାକ୍ୟ ଅଧ୍ୟୟନ କରନ୍ତୁ। ଦିନ ସାରା ଆପଣଙ୍କର ସମସ୍ତ ଅସଫଳ କାର୍ଯ୍ୟ ସଫଳ ହୋଇଯିବ। ପ୍ରଥମ ବାକ୍ୟ, ଏହା ଦ୍ୱୟ ବିବରଣ 28 ପର୍ବର 12 ପଦ। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ପ୍ରିୟ ବନ୍ଧୁଗଣ, ସକାଳେ ଏହି ବାକ୍ୟଟି ପଢ଼ିବା ସମୟରେ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କ ଦିନରେ ପ୍ରବେଶ କରେ। ଆପଣଙ୍କର ଅସଫଳତା ହେବା କାର୍ଯ୍ୟ ଅଜବ ଉପାୟରେ ସଫଳତାରେ ପରିଣତ ହୁଏ। ଏମିତି ଲାଗେ ଯେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛି। ଦ୍ୱିତୀୟ ବାକ୍ୟଟି ହେଉଛି ଯୋହନ ପୁସ୍ତକ 14 ଅଧ୍ୟାୟ 13 ପଦ। ତୁମ୍ଭେ ପ୍ରଭୁଙ୍କ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ସକାଳ ସମୟରେ ଏହି ବାକ୍ୟକୁ ଅଧ୍ୟୟନ କରି ପ୍ରଭୁଙ୍କଠାରେ ନିଜ କାର୍ଯ୍ୟର ସଫଳତା ନିମନ୍ତେ ପ୍ରାର୍ଥନା କରନ୍ତି, ତାହେଲେ ପରମେଶ୍ୱର ଆପଣାର ଦିବ୍ୟ ଶକ୍ତିରେ ଆପଣଙ୍କ ମାର୍ଗରେ ଆସୁଥିବା ସମସ୍ତ ବାଧାକୁ ଦୂର କରିଦିଅନ୍ତି ଏବଂ ଆପଣଙ୍କୁ ସଫଳତାର ମାର୍ଗକୁ ନେଇ ଆସନ୍ତି। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଆପଣଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟ ସଫଳତାରେ ପରିପୂର୍ଣ୍ଣ ହେଉ, ତେବେ ବର୍ତ୍ତମାନ ଏହି ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆମେନ୍ ଲେଖନ୍ତୁ ଏବଂ ଏହାକୁ ଆପଣଙ୍କର ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏବଂ ହଁ, କେବଳ ସେହିମାନେ ସବସ୍କ୍ରାଇବ୍ କରିବେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ବାକ୍ୟ ପାଳନ କରନ୍ତି। ଧନ୍ୟବାଦ।